ଆରେ ନଟିଆ, ମାମୁଁ ଫୋନ୍ କରିଥିଲେ, ଆଈର ଦେହ ଭଲ ନାହିଁ। ଆଈ ପାଇଁ ମିଠା ଆଉ ଆରିସା ପିଠା ନେଇ ଟିକେ ଦେଖି ଆସନ୍ତୁନି। ବାପା କାମରେ ସହରକୁ ଯାଇଛନ୍ତି, ତୁ ଏକା ଯାଇପାରିବୁ ତ? ହଁ ବୋଉ, ମୁଁ ପଳେଇବି। ଯିବୁ ଯେ। ନାଇଁ, ମୁଁ ଏ ସିଧା ବାଟରେ ଜଙ୍ଗଲ ଭିତରେ ମାମୁଁ ଘର ଗାଁକୁ ପଳେଇବି। ଏତେ ବାଟ କିଏ ମୋର ବୁଲି ବୁଲି ଯିବ? ଆଜିକାଲି କ'ଣ ଭୂତ ପ୍ରେତ ଅଛନ୍ତି? ଯାଉ, ଏତେ ଦିନ ପରେ ଏ ବାଟରେ ଗୋଟେ କଅଁଳ ମାଉଁସ ବାଲା ଛୁଆଟେ ଯାଉଛି। ଆଜି ୟାକୁ ନେବି, ଭଲ କରି ତେଲ କଢ଼େଇରେ ଭାଜିକି ଖାଇବି। ବୋଉ, ଏମିତି କ'ଣ ହଉଛି? ବୋଉ, ଇଏ କିଏ? ଏତେ ଦିନ ପରେ ମୋ ହାବୁଡ଼ରେ ଗୋଟେ କଅଁଳ ମାଉଁସ ପଡ଼ିଛି, ତାକୁ ଏତେ ସହଜରେ ଛାଡ଼ିଦେବି? ମାଉଁସକୁ ମୁଁ ଆଜି ପେଟ ପୂରା କରି ଖାଇବି। ମୋ ପାଟିରୁ ଲାଳ ବହି ଆସିଲାଣି। ନାଇଁ ନାଇଁ, ମତେ ଛାଡ଼ିଦିଅ। ଜଙ୍ଗଲରେ ଏତେ ଜୀବଜନ୍ତୁ ବୁଲୁଛନ୍ତି, ମତେ ଖାନା। ହଉ, ମତେ ଛାଡ଼ିଦିଅ। ମତେ ଛାଡ଼ିଦିଅ, ମୋ ଜଟ ଛିଡ଼ିଯିବ। ଇଲୁ ବୁଲୁ, ମତେ ଛାଡ଼ିଦିଅ। ଆଗ ତ ଗୋଡ଼କୁ ତନ୍ଦୁରୀ କରି ଖାଇବି, ହାତକୁ ପକୋଡ଼ା କରି ଖାଇବି, ଆଖି ଦିଟାରେ ଲଙ୍କା ରସୁଣ ଦେଇ ଚକଟିକି ଚଟଣି କରିବି, ଗଣ୍ଡିଟାକୁ ଝୋଳ କରିଦେବି।